ଯେଉଁ ସଂଗଠନ ଯେଉଁ ବ୍ୟକ୍ତିବିଶେଷ କିଛି କଳାହାଣ୍ଡି ବିକାଶ ବ୍ଲକରେ ଆମେ ଯେଉଁ ଅଭିଯାନ ନେଇକି ଆସିଛୁ ଆପଣମାନଙ୍କର ସହଯୋଗ ହିଁ ଆଜି ସଫଳ କରିବ ବୋଲି ଆଶା ରଖୁଛୁ। କଳାହାଣ୍ଡି ବିକାଶ ପରିଷଦ ପାରୁ ପର୍ଯ୍ୟନ୍ତ କଳାହାଣ୍ଡି ବିକାଶ ପରିଷଦ ନିଜର କ୍ୟାପାସିଟି ଅନୁସାରେ ସେ ସହଯୋଗ କରିବ। ତେବେ ଏଇ କ୍ରାନ୍ତି ଯାତ୍ରାର ଆବଶ୍ୟକ କାହିଁକି ପଡ଼ିଲା? ଆଉ ଏକ କ୍ରାନ୍ତିର ଆବଶ୍ୟକ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଆବଶ୍ୟକ ଅଛି। ଡିସେମ୍ବର 30 ତାରିଖକୁ ଆମେ କ୍ରାନ୍ତି ଦିବସ ଭାବରେ ନେଲୁ, ଏଇଥିପାଇଁ ଯେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ 1943 ମସିହାରେ ଡିସେମ୍ବର 30 ତାରିଖରେ ଆଣ୍ଡାମାନ ନିକୋବରେ ପ୍ରଥମ ତିରଙ୍ଗା ଫେଲେଇଥିଲେ ଏବଂ କ୍ରାନ୍ତିର ସଫଳ ସ୍ୱର ସେଇଠୁ ସଂସ୍କୃତ ହୋଇଥିଲା। ସେହି ସ୍ୱର ଆଜି ଆମକୁ ଉତ୍ସାହିତ କରିଛି, ଆଉ ଆମେ ଆଜି ସେହି ସ୍ୱର ଆହ୍ୱାନରେ କ୍ରାନ୍ତି ଯାତ୍ରାକୁ ଆରମ୍ଭ କରିଛୁ। ବିଭିନ୍ନ ବ୍ଲକ ନେଇକି ଆମର ଶେଷ ହେବ ନୂଆପଡ଼ାଠାରେ। ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦ ନେଇ ଆରମ୍ଭ ହୋଇଥିବା ଏହି ଯାତ୍ରା ମା ସମଲେଶ୍ୱରୀଙ୍କ ପାଖରେ ଶେଷ ହେବ। ନେତାଜୀ ଜୟନ୍ତୀ ଜାନୁଆରୀ 23 ତାରିଖ, ସେହିଦିନ ପର୍ଯ୍ୟନ୍ତ ଆମର ଏହି ଯାତ୍ରା ରହିବ। ବିଭିନ୍ନ ବ୍ଲକରୁ ଆମେ ବିଭିନ୍ନ ଅନୁଷ୍ଠାନ ଆଉ ସେଇଠି ଥିବା ଆମର ବିଭିନ୍ନ କର୍ମକର୍ତ୍ତାମାନେ ହେଲେ ଅଧିବାସୀ ହେଲେ ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ, ନିଜ ନିଜ ଅଞ୍ଚଳର ବିକାଶ କାର୍ଯ୍ୟ କେମିତି ଆମେ ହାତକୁ ହାତ ମିଶାଇ କରିବା। କ୍ରାନ୍ତି ଯାତ୍ରା ଆବଶ୍ୟକତା ଏଇଥିପାଇଁ ଅଛି, ଆମ ପୂର୍ବଜମାନେ ଆମ ଦେଶକୁ ସ୍ୱାଧୀନ କରିଗଲେ କେତେ କେତେ ବଳିଦାନ ଦେଇ, କିନ୍ତୁ ଏହି ସ୍ୱାଧୀନ ଭାରତରେ ଆମେ ଆଜି ବି ପରାଧୀନ ହୋଇକରି ଅଛୁ। ଦେଖନ୍ତୁ ଆମେ ଆମର ହକ୍ ପାଇବା ପାଇଁ ଧାରଣାରେ ବସୁଛୁ, ବିଭିନ୍ନ ଦାବିପତ୍ର ନେଇକରି ଦାବି କରୁଛୁ, ଆନ୍ଦୋଳନ କରୁଛୁ, ରାଲି କରୁଛୁ ରାତି ଦିନ। ଆପଣ ଦେଖନ୍ତୁ ବିଧାନସଭା ସାମ୍ନାରେ ଆମର ଅଙ୍ଗନବାଡ଼ି ଭଉଣୀମାନେ, BMSର ଭାଇମାନେ, ଆମର ଆଶାକର୍ମୀମାନେ, ଶିକ୍ଷକମାନେ ନିଜ ନିଜର ହକ୍ ପାଇବା ପାଇଁକି ଧାରଣାରେ ବସୁଛନ୍ତି। ଆମେ ସେମାନଙ୍କୁ ସମସ୍ତଙ୍କୁ ହାତ ମିଶାଇଛୁ, ଆମର ସହଯୋଗ ରହିବ, ତାଙ୍କର ଆନ୍ଦୋଳନରେ ଆମେ ସାହାଯ୍ୟ କରୁଛୁ। ତେବେ ଏଇ ଆନ୍ଦୋଳନ କରିକି ଆମକୁ ହକ୍ କାହିଁକି ପାଇବାକୁ ପଡ଼ୁଛି? ଆମେ କଳାହାଣ୍ଡି ବିକାଶ ପରିଷଦ ତରଫରୁ ଗୋଟେ କ୍ରାନ୍ତି ଯାତ୍ରା ଆମେ ଆରମ୍ଭ କରୁଛୁ। 30 ଡିସେମ୍ବର କ୍ରାନ୍ତି ଦିବସ ଆମେ ଭବାନୀପାଟଣାଠାରେ ପାଳନ କଲୁ ଏବଂ ଭବାନୀପାଟଣାଠାରୁ ଏହି କ୍ରାନ୍ତି ଯାତ୍ରା ଯେଉଁ ବାହାରିଛି, ଅବିଭକ୍ତ କଳାହାଣ୍ଡିର 18ଟି ବ୍ଲକରେ ଏହି କ୍ରାନ୍ତି ଯାତ୍ରା ବୁଲିବ। ବିଭିନ୍ନ ବ୍ଲକର ସେଠିର ସରପଞ୍ଚ ହେଲେ, ସେଠିର ବ୍ଲକ ଚେୟାରମ୍ୟାନ୍ ହେଲେ ଆମେ ସେମାନଙ୍କ ସହିତ କଥାବାର୍ତ୍ତା କରୁଛୁ, ଆଉ ସେହି ଅଞ୍ଚଳର କ'ଣ ସମସ୍ୟା ଅଛି, ସେହି ସମସ୍ୟାର ସମାଧାନ କେମିତି ହୋଇପାରିବ, ଆଉ ସମସ୍ତ କଳାହାଣ୍ଡି ବାସିନ୍ଦାଙ୍କର ନିଜ ଅଧିକାରର ସୁରକ୍ଷା ପାଇଁକି ଆମେ ଏହି କ୍ରାନ୍ତି ଯାତ୍ରା ଅଭିଯାନଟି ଚଲେଇଛୁ। ଆଉ ବିଭିନ୍ନ ସ୍ଥାନରେ ଆମେ ଅଞ୍ଚଳବାସୀଙ୍କର ସହଯୋଗ ପାଉଛୁ, ଆଉ ସେଥିପାଇଁ ଆମେ ସମସ୍ତ ଅଞ୍ଚଳବାସୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ ଆମର ଏହି କ୍ରାନ୍ତି ଯାତ୍ରାରେ ସେମାନେ ସାମିଲ ହୋଇଥିବାରୁ। ଥ୍ୟାଙ୍କ ୟୁ। ମୁଁ ସରପଞ୍ଚ ସରଗୁଲ ମାଲପଡ଼ା। ଆଜ୍ଞା, ଆଜିର କାର୍ଯ୍ୟକ୍ରମ କ'ଣ କରିବି? ଆଜିର ଯେଉଁ କାର୍ଯ୍ୟକ୍ରମ କ୍ରାନ୍ତିକାରୀ କାର୍ଯ୍ୟକ୍ରମ ଯେଉଁଟା ସ୍ୱାଗତ ଯୋଗ୍ୟ, ଆଉ ଇଏ ଆମର ଡିସେମ୍ବର 30ରୁ ଆରମ୍ଭ ହୋଇକରି ବର୍ତ୍ତମାନ କର୍ଲାମୁଣ୍ଡା ଠାରୁ ଆମେ ଆଜି ଆରମ୍ଭ କରୁଛନ୍। ଆମର ଡକ୍ଟର ସୁନୀତି ମୁଣ୍ଡଙ୍କର ଅଧ୍ୟକ୍ଷତାରେ କର୍ଲାମୁଣ୍ଡା ଶିଶୁ ମନ୍ଦିର ଠାରୁ ଆରମ୍ଭ କରି ଯେଉଁ ଆମର କ୍ରାନ୍ତିକାରୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଏଇଟା ପ୍ରକୃତିରେ ହେବା ଯୋଗ୍ୟ। ଆଉ ଆମେ ସମସ୍ତେ ଯଦି ଏଭଳିଆ ସଚେତନ, କଳାହାଣ୍ଡି ଯେହେତୁ କଳାହାଣ୍ଡି ବିକାଶ ପରିଷଦର ସେ ଅଧ୍ୟକ୍ଷା ଆଉ କଳାହାଣ୍ଡିର ବିକାଶ ଲାଗି ଲାଗୁଛନ୍, ତ ଏ କଳାହାଣ୍ଡିର ବିକାଶ ଲାଗି ଆମେ ଯଦି ସମସ୍ତେ ସହଯୋଗ କରିବା, ନିଶ୍ଚିତ ଭାବରେ କଳାହାଣ୍ଡିର ବିକାଶ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ଧନ୍ୟବାଦ। ଥ୍ୟାଙ୍କ ୟୁ।